କେନ୍ଦୁଝର ଜିଲ୍ଲା ଔଷଧ ସଂଘର ବର୍ଷ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ସଂଘର 24 ଜଣିଆ କର୍ମକର୍ତ୍ତା ନିର୍ବାଚନ ପାଇଁ 4 ତାରିଖରେ ଆନନ୍ଦପୁର, 7 ତାରିଖରେ ବଡ଼ବିଲ୍ ଓ 11 ତାରିଖରେ କେନ୍ଦୁଝର ଜୋନ୍ରେ ନିର୍ବାଚିତ ପ୍ରାର୍ଥୀମାନଙ୍କୁ ନେଇ ମା ତାରିଣୀ ପୀଠ ଘଟଗାଁଠାରେ MGM କରାଯାଇ ସଭାପତି ଓ ସମ୍ପାଦକ ନିର୍ବାଚନ କରାଯାଇଥିଲା। ସଭାପତି ପଦ ପାଇଁ ବରଦା ପ୍ରସନ୍ନ ଦାସ ଓ ଦୀପତେନ୍ଦୁ ରଣା, ସମ୍ପାଦକ ପାଇଁ ଦୀପ୍ତିକାନ୍ତ ମହାପାତ୍ର ଓ ଉମାକାନ୍ତ ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 13 ଖଣ୍ଡ ଭୋଟ୍ ପାଇ ଦୀପତେନ୍ଦୁ କେନ୍ଦୁଝର ଜିଲ୍ଲା ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ବରଦା ପ୍ରସନ୍ନଙ୍କୁ ପରାସ୍ତ କରିଥିଲେ। ସେହିପରି ଦୀପ୍ତିକାନ୍ତ 13 ଖଣ୍ଡ ଭୋଟ୍ ପାଇ ଉମାକାନ୍ତଙ୍କୁ ପରାସ୍ତ କରିଥିଲେ। ଏହି ନିର୍ବାଚନ ପ୍ରକ୍ରିୟାକୁ ଉତ୍କଳ କେମିଷ୍ଟ ସଂଘ ପକ୍ଷରୁ ସିଦ୍ଧାର୍ଥ ଦାସ ଅବ ଜରବର ଭାବେ ନିଯୁକ୍ତି ପାଇଥିଲେ। ପରିଶେଷରେ UCDS ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ନବନିର୍ବାଚିତମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ସହ ସେଠାରେ ଉପସ୍ଥିତ ଥିବା ସମସ୍ତ କେମିଷ୍ଟମାନଙ୍କୁ ଉଦ୍ବୋଧନ ଦେଇଥିଲେ। ନୂତନ ସଭାପତି ଶ୍ରୀଯୁକ୍ତ ରଣା କେନ୍ଦୁଝର କେମିଷ୍ଟ ସଂଘର ବିଭିନ୍ନ ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରିବା ସହ ସଂଘରେ କୌଣସି ଅସାଧୁ ବ୍ୟକ୍ତିଙ୍କୁ ସ୍ଥାନ ଦିଆଯିବ ନାହିଁ ବୋଲି କହିଥିଲେ। ଶେଷରେ ବିଦାୟ ସମ୍ପାଦକ ଅରୁଣ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 ଓଡ଼ିଶା।